ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସେକ୍ଟର କୋଡ଼ିଏ ଏବଂ କାର୍ମାଲ ସ୍କୁଲ ହମିରପୁର ଦ୍ୱାରା ଆୟୋଜିତ ସିଆଇଏସ୍ଇ ଆଞ୍ଚଳିକ ଆଥଲେଟ ମିଟ୍ ଦୁଇହଜାର ବାଇଶରେ ଛଅଶହରୁ ଅଧିକ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ସେଲ୍ ରାଉରକେଲା ଇସ୍ପାତ କାରଖାନାରେ ପ୍ରକଳ୍ପ ନିଶ୍ଚୟର ଅଂଶସ୍ୱରୂପ ସୁରକ୍ଷା ସାଂସ୍କୃତିକ ପରିବର୍ତ୍ତନର ଶୁଭାରମ୍ଭ ଏବଂ আমার আজাদ অমৃত মহোৎসব সিজ্রে আজ ব্যক্ত হচ্ছেন ডাক্তার পরশুরাম মিশ্র এবার আসন্ত ইস্পাত ইংরাজী মাধ্যম বিদ্যালয় সেক্টর কোড়ি এবং কার্মেল স্কুল হমীরপুর দ্বারা আয়োজিত সিআইএসি ই আঞ্চলিক আথলেটিক মিট দুই হাজার ওড়িশার বিভিন্ন অঞ্চল যথা ভুবনেশ্বর রায়গড়া বালেশ্বর বলাঙ্গীর এবং ঝারসুগুড়া ইত্যাদি অঞ্চল

सहरसेवा विभाग जिएम इन चार्ज श्री के दास प्रोटोकल हस्पिटालीटी ओ समाज मंगल विभाग जि एम इन श्री बी के राऊत सहरसेवा विभाग जि एम श्री एम के अग्रवाल एवं इस्फात इंग्रजी माध्यम स्कूल सेक्टर कोडीर अध्यक्ष डाक्टर बी कर विभिन्न विद्यालयर बी प्रधान शिक्षक शिक्षक शिक्षयत्री बहुसंख्यक छात्रछात्री अवसर उपस्थित ଶ୍ରୀ ଅତନଭୂମି କ୍ରୀଡ଼ା ପତାକା ଉତ୍କଳ ଉତ୍ତୋଳନ କରିବା ସହିତ ଆଥଲେଟିକ୍ ମେଟ୍ ଶୁଭାରମ୍ଭ ଘୋଷଣା କରିଥିଲେ ଏହାପରେ ଅଲମ୍ପିକ୍ ଟର୍ଚ୍ଚର ଆଲୋକୀକରଣ କରାଯାଇଥିଲା ଅଂଶଗ୍ରହଣକାରୀମାନେ ଏକ ରଙ୍ଗୀନ ମାର୍ଚ୍ଚ ଫାଷ୍ଟରେ ସାମିଲ ହୋଇଥିଲେ ଏବଂ ପରେ ପରେ ଏରୋବିକ୍ସ ଏବଂ ନୃତ୍ୟ ପ୍ରଦର୍ଶନ କରିଥିଲେ ପରେ ପରେ ମୁଖ୍ୟ ଅତିଥି କ୍ରୀଡ଼ାବିତ୍ଙ୍କ ସହିତ ପରିଚିତ ହୋଇଥିଲେ ଚଉଦ ବର୍ଷରୁ କମ୍ ବର୍ଗରେ ଶହେ ମିଟର ଦୌଡ଼ କ୍ରୀଡ଼ା ଉତ୍ସବର ପ୍ରଥମ ଆଥଲେଟିକ୍ ଇଭେଣ୍ଟ ହୋଇ ରହିଥିଲା ଏହାର ବିଜେତାମାନଙ୍କୁ ଡିଆଇସି ପଦକ ପ୍ରମାଣପତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ ଡିଆଇସି କହିଥିଲେ ଯେ ରାଉରକେଲା ଇସ୍ପତ୍ କାରଖାନା ଭିଭିଭୂମି ଯୋଗାଇବା ତାଲିମ ଏବଂ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କ୍ରୀଡ଼ା ତଥା କ୍ରୀଡ଼ାବିତ୍ମାନଙ୍କୁ ପରିପୋଷଣ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି କ୍ରୀଡ଼ା ଦକ୍ଷତାକୁ ଶାଣିତ କରିବା ସହିତ ଚରିତ୍ର ନିର୍ମାଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଏବଂ ଜଣେ ସଫଳ ବ୍ୟକ୍ତି ହେବାରେ ଏହା ବହୁ ରୂପେ ସହାୟକ ହେବ ବୋଲି ସେ କହିଥିଲେ ନିଜର ସ୍ୱାଗତ ଅଭିଭାଷଣରେ କାର୍ମେଲ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ଜୟସଲିଆ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ପାଇଁ ଆର୍ଏସ୍ପିର ବିଭିନ୍ନ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲେ କାରମାଲ ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀ କୌଶିକ ଧନ୍ୟବାଦ ଅର୍ପଣ କରିଥିଲେ କାରମାଲ ସ୍କୁଲର ଶିକ୍ଷକ ଶ୍ରୀ ଜୋସେଫ୍ ଏସ୍ଭି ଡି ଉଦ୍ଘାଟନୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଏହି ଦୁଇଦିନିଆ ଟ୍ରାକ୍ ଏବଂ ଫିଲ୍ଡ ମିଲ୍ଟ୍ ସେପ୍ଟେମ୍ବର ତିନି ତାରିଖରେ ସମାପ୍ତ ହୋଇଥିଲା ସେଲ୍ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରେ ଆରମ୍ଭ ହୋଇଥିବା सुरक्षा परिचाना पदक्षेप प्रकल्प निश्चयर एक अंश भावना कार्य विभाग निर्वाह निर्देशक श्री एसआर सूर्यवंशी सुरक्षा सांस्कृतिक परिवर्तन अगस्त एकतिस तारिखे ए केन्द्र ठा उद्घाटन गरि अवसर कञ्चामल प्रबन्धन विभाग र सिजिएम श्री एस, एस र चौधरी उपस्थित उक्त थिस विभिन्न विभाग र सिजिएम विभाग मुख्यमा ज ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣା ମୁକ୍ତ ଇସ୍ପାତ ଉତ୍ପାଦ ପାଇଁ ସମନ୍ୱିତ ସଂଗଠନ ଗଠନର ବିକାଶ ଏହି ଅବସରରେ ଉପସ୍ଥିତ ବରିଷ୍ଠ ଅଧିକାରୀମାନଙ୍କୁ ସମ୍ବୋଧିତ କରି ଶ୍ରୀ ସୂର୍ଯ୍ୟବଂଶୀ ସୁରକ୍ଷା ପରିପକ୍ୱତା ସର୍ବେକ୍ଷଣର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ସୁରକ୍ଷା ପ୍ରତି ନେତୃତ୍ୱ ମନୋଭାବ ମାନସିକତା ଏବଂ ପ୍ରତିବଦ୍ଧତା ଉପରେ ଜୋର ଦେଇଥିଲେ କାରଣ ଏହା ଜୀବନର ପ୍ରତ୍ୟେକ ଦିଗରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ ସେ ପ୍ଲାଣ୍ଟର କାର୍ଯ୍ୟଦକ୍ଷତା ଉତ୍ପାଦନ ଲାଭ ଏବଂ ରୋଜଗାର ସହିତ କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବା ପାଇଁ ନିରାପତ୍ତାକୁ ପ୍ରାଥମିକତା ଦେବା ଉପରେ ବିଶେଷ ଧ୍ୟାନ ଦେଇଥିଲେ ସୁରକ୍ଷା କମିଟିରେ ସକ୍ରିୟ ଅଂଶଗ୍ରହଣ ପାଇଁ ଶ୍ରୀ ସୂର୍ଯ୍ୟବଂଶୀ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯାହାଦ୍ୱାରା ଆର୍ଏସ୍ପିର ସୁରକ୍ଷା କାର୍ଯ୍ୟ ସଂସ୍କୃତିକୁ ଆହୁରି ମଜବୁତ କରାଯାଇପାରିବ ଏବଂ ଏହାକୁ ପରିବେଶ ଅନୁକୂଳ ସୁରକ୍ଷିତ ଇସ୍ପାତ ଉତ୍ପାଦନ କରୁଥିବା ବିଶ୍ୱସ୍ତରୀୟ ସଂସ୍ଥାରେ ରୂପାନ୍ତରିତ କରିପାରିବ ସୁରକ୍ଷା ବିଭାଗର ଜିଏମ୍ ଶ୍ରୀ ଅବକାଶ ବେହେରା ସୁରକ୍ଷା ସାଂସ୍କୃତିକ ପରିବର୍ତ୍ତନର ସମୀକ୍ଷା ଉପରେ ଏକ ସଂକ୍ଷିପ୍ତ ଉପସ୍ଥାପନା ପ୍ରସ୍ତୁତ କରିଥିଲେ ଯାହାକି ବିଭିନ୍ନ କମିଟିର କାର୍ଯ୍ୟକାରିତା ତଥା କମିଟିର ଭୂମିକା ଏବଂ ଦାୟିତ୍ୱ ପାଇଁ ରୋଡ୍ ମ୍ୟାପ ସମ୍ବନ୍ଧରେ ଏକ ସୂଚନା ପ୍ରଦାନ କରିଥିଲା ଏହି ବିଭିନ୍ନ କମିଟିରେ ଆଚରଣ ଭିତ୍ତିକ ହସ୍ତକ୍ଷେପ କମିଟି ଘଟଣା ରିପୋର୍ଟ ଏବଂ ଅନୁସନ୍ଧାନ କମିଟି କଣ୍ଟ୍ରାକ୍ଟର ସୁରକ୍ଷା ପରିଚାଳନା କମିଟି କର୍ମକ୍ଷେତ୍ର ସୁରକ୍ଷା ଏବଂ ବିପଦ ସଙ୍କେତ କମିଟି ସୁରକ୍ଷା ପରିଚାଳନା ସିଷ୍ଟମ୍ ଢାଞ୍ଚା କମିଟି ପରୀକ୍ଷା ସୁରକ୍ଷା କମିଟି ଦକ୍ଷତା ଏବଂ ଦକ୍ଷତା ବିକାଶ କମିଟି ଏବଂ ସଡ଼କ ସୁରକ୍ଷା ପରିଚାଳନା କମିଟି ଇତ୍ୟାଦି ଅନ୍ତର୍ଭୁକ୍ତ ଏହାପରେ ଏକ ଖୋଲା ଗୃହ ଆଲୋଚନା ଅନୁଷ୍ଠିତ ହୋଇଥିଲା ଏଥିରେ ଅନେକ ପ୍ରଶ୍ନ ଉତ୍ଥାପିତ ହୋଇଥିଲା ଯାହାର ଉତ୍ତର ମେସର୍ସ ଇ ଆଣ୍ଡ ୱାଇର ସୁରକ୍ଷା ପରାମର୍ଶଦାତା ଶ୍ରୀ ରାଜା ଦେବନାଥଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଥିଲା प्रारम्भले सुरक्षा विभाग र जिएम श्री अवकाश बेहेरा स्वागत अभिभाषण प्रदान सहित कार्यक्रम कार्य कञ्चामल प्रबंधन विभाग र सिजिएम श्री एस एस चौधरी रनुष्ठानिक धन्यवाद अर्पण गरिजादी र अमृत महोत्सव उत्सव र एक स्वरूप राउरला इस्पात कारखाना ओडार विशिष्ट व्यक्तित्व जनाशुना खबर ଉପସ୍ଥାପନ କରିଆସୁଅଛି ଏହି ପରିପ୍ରେକ୍ଷୀରେ ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ପରଶୁରାମ ମିଶ୍ର ଅଠରଶହ ଚଉରାନବେ ମସିହା ଜାନୁଆରୀ ପଚିଶ ତାରିଖରେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବରପାଲିର ତୁଲୁଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଡକ୍ଟର ପରଶୁରାମ ମିଶ୍ର ଜଣେ ମହାନ ବିଦ୍ୱାନ ତଥା ପ୍ରଶାସକ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁକେର ଲିଡ୍ସ ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି କରିଥିବା ସହିତ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ସେ ରେଭେନ୍ସା କଲେଜରେ ଉଦ୍ଭିଦ ବିଜ୍ଞାନରେ ପ୍ରଫେସର ଏବଂ ଗଙ୍ଗାଧର ମେହେର କଲେଜର ପ୍ରିନ୍ସିପାଲ ଭାବେ କାର୍ଯ୍ୟ ତୁଲାଇଥିଲେ ସେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଥିଲେ ବୁର୍ଲାରେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜ ଖୋଲିବାରେ ତାଙ୍କର ବିଶେଷ ଅବଦାନ ଥିଲା ସମ୍ବଲପୁରଠାରେ ତାଙ୍କ ନାମରେ ଏକ କଲେଜ ଅଛି ଯାହାର ନାମ ଡକ୍ଟର ପରଶୁରାମ ମିଶ୍ର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଷ୍ଟଡ଼ି ଇନ୍ ଏଜୁକେସନ୍ ତାଙ୍କୁ ଉଣେଇଶହ ଏକଷଠି ମସିହାରେ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ଉଣେଇଶହ ଏକାଅଶୀ ମସିହା ଅଗଷ୍ଟ ଚାରି ତାରିଖରେ ସେ ଦେହତ୍ୟାଗ କରିଥିଲେ ଏଥିସହିତ ଶେଷ କରୁଛୁ ଆଜିର ରବିବାର ସମ୍ବାଦ ନମସ୍କାର